ଭିଡିଓ କୃଷ୍ଣଚନ୍ଦ୍ର ଦଳପତିଙ୍କୁ କିଏ ଦେଉଛି ସୁରକ୍ଷା? ଖୋଦ ବିଡିଓଙ୍କ ବିରୋଧରେ ବିଧାୟକ ସୁବାସ ପାଣିଗ୍ରାହୀ ଏତଲା ଦାୟର କରିଥିଲେ ହେ, କାହିଁକି ହେଲା ନାହିଁ କାର୍ଯ୍ୟାନୁଷ୍ଠାନ? ବିଧାୟକଙ୍କ ଏତଲାକୁ କାହିଁକି ଗୁରୁତ୍ୱ ଦେଲା ନାହିଁ ଦେବଗଡ଼ ପୋଲିସ? ବିଧାୟକଙ୍କ ଏତଲାର 4 ଘଣ୍ଟା ପରେ ବିଡିଓଙ୍କ ଏତଲାକୁ ନେଇ କାହିଁକି ଗିରଫ କରାଗଲା ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ? ଏମିତି ଅନେକ ପ୍ରଶ୍ନ ଉଠାଇ ଆଜି ବାଚସ୍ପତିଙ୍କ ନିକଟରେ ଫେରାତ ହୋଇଛି ବିଜେପି ବିଧାୟକଙ୍କର ଏକ ପ୍ରତିନିଧି ଦଳ। ବିଧାୟକ ଦଳ ଅଭିଯୋଗ କରିଛି ବିରୋଧୀ ବିଧାୟକଙ୍କ ସ୍ୱର ଚାପି ଦେବା ପାଇଁ ଚକ୍ରାନ୍ତ ହେଉଛି। ବୁକ୍ ସର୍କୁଲାର 47ର ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ବିଡିଓଙ୍କ ବିରୋଧରେ ଜଣେ ବିଧାୟକ ଏତଲା ଦାୟର ପରେ ବି କାହିଁକି ତାଙ୍କୁ ଗିରଫ କରାଯାଉ ନାହିଁ? ଆମେ ଡିଜିକୁ ବି ଏ ବିଷୟରେ ଜଣେଇଲୁ, ସେ କହିଲେ ମୁଁ FIR ଅନୁଧ୍ୟାନ କରି ମୁଁ ଏକ୍ସନ୍ ନେବି, ଏଇ କଥାଟା କହିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଏକ୍ସନ୍ ନିଆଗଲା ନାହିଁ। ଆମର ବିଧାୟକ ଉପରେ ଏକ୍ସନ୍ ନିଆଗଲା, କିନ୍ତୁ ବିଡିଓ ଯେଉଁ ଫାଷ୍ଟ ପାର୍ଟି ହିସାବରେ ଯେଉଁ ଦେଇଥିଲେ FIR ବିଡିଓଙ୍କ ଏଗେନ୍ଷ୍ଟରେ, ତାଙ୍କର କିଛି କରାଗଲା ନାହିଁ। ବିଡିଓ କାଉଣ୍ଟର୍ରେ ଇଏ FIR ଦେଲେ, କିନ୍ତୁ ତାକୁ ଇମ୍ପୋର୍ଟାଣ୍ଟ ଦିଆଗଲା, ଆମର ବିଧାୟକକୁ ଆରେଷ୍ଟ କରାଗଲା। ତ ଆମର ସୁରକ୍ଷା କିଛି ନାହିଁ, MLA ମାନଙ୍କ ସମସ୍ୟା ନାହିଁ, ବିଡିଓଙ୍କୁ ଆରେଷ୍ଟ କରାଯାଉ, ଏଇଟା ହିଁ ଡିମାଣ୍ଡ। ଏହା ଘଟଣା ଘଟୁଛି, ଆସ୍ତେ ଆସ୍ତେ ଏଇ ସେକ୍ସନ୍ରେ କେସ୍ ହେଇଛି, ଆଉ ଅମୁକ CRPC ଅନୁସାରେ ଗିରଫ କରି ଜେଲ୍ ପଠାଇଛୁ। ହଁ, ଗୋଟିଏ ଚିଠି ମୁଁ ପାଇଛି 2/5/22 at 12:30 PM ଫ୍ରମ୍ DSP। ତାପରେ ଥାନା ଇନ୍ସପେକ୍ଟର ମଧ୍ୟ ଗୋଟେ ପାଇଛି ଚିଠି SDPO ପାଖରୁ, 1 ତାରିଖ ଦିନ ସେ ପଠାଇଛନ୍ତି ମୋ ପାଖକୁ। ବିଧାୟକ ସୁବାସ ପାଣିଗ୍ରାହୀ ଏବେ ଅସୁସ୍ଥ ହୋଇ ଚିକିତ୍ସିତ ହେଉଛନ୍ତି। ତାଙ୍କର ଗିରଫଦାରୀକୁ ନେଇ ବିଜେପି ତୀବ୍ର ନିନ୍ଦା କରିଛି। ବିଜେଡି ସରକାର ଦୋମୁହା ନୀତିକୁ ନେଇ ବର୍ଷିଛି ତଳ। ଦଳ କହିଛି ବିଜେଡି ସରକାରର ଦୋହରା ଚରିତ୍ର ଏବେ ପଦାକୁ ଆସିଛି। ବିରୋଧୀ ବିଧାୟକଙ୍କ ପାଇଁ ଗୋଟିଏ ନିୟମ, ଆଉ ଶାସକ ଦଳର ବିଧାୟକଙ୍କ ପାଇଁ ଆଉ ଗୋଟିଏ ନିୟମ। ପୋଲିସର ଏଠି ହେଉଛି ଦୋହରା ମାପଦଣ୍ଡ। ଗୋଟେ ଜାଗାରେ ଜଣେ ସରଳ ଭଦ୍ର ଆମାୟିକ ଭଦ୍ରଲୋକ ସୁବାସ ପାଣିଗ୍ରାହୀ, ତାଙ୍କୁ ଆପଣ ବିନା କାରଣରେ ତାଙ୍କୁ ଆପଣଙ୍କର ଗିରଫ କରିକିରି 7 ଦିନିଆ ହାଜତକୁ ନେଇଯାଉଛନ୍ତି। ଏପଟରେ ଅଭିଯୋଗ ଆସିକିରି ପହଞ୍ଚିଲା ପରେ ମଧ୍ୟ ନା ଆପଣ ଅଭିଯୋଗ ରିସିଭ୍ କରୁଛନ୍ତି, ନା ଉପରେ ତା ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ବିଜୁ ଜନତା ଦଳର ଦୁମୁହା ନୀତି ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଗୋଟେ ମାନ୍ୟବର ବିଧାୟକକୁ ଭିଡ଼ିଓ କିମ୍ବା ଯେକୌଣସି ସରକାରୀ ଅଫିସର ତାର ଗୋଟେ ପ୍ରୋଟୋକଲ୍ ଦେବା ଦରକାର ଅଛି। ତାଙ୍କୁ କୌଣସି ଜାଗାରେ ଡାକିଲେ ସେ ସେଥିରେ ଯିବା ଦରକାର ଅଛି ବା ସମୟ ନେବା ଦରକାର ଅଛି, ଆଉ ଏଇଟା ଆକ୍ରୋଶମୂଳକ ଭାବରେ ରାଜନୀତି ଉଦ୍ଦେଶ୍ୟ ରଖିକି ତାଙ୍କୁ ଯେଉଁ ହଇରାଣ ହରକତ କରୁଛି ତାକୁ ମୁଁ କଠୋର ଶବ୍ଦରେ ନିନ୍ଦା କରୁଛି। ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଗିରଫଦାରୀକୁ ନେଇ ବଢ଼ୁଛି ଅସନ୍ତୋଷ। ଦେବଗଡ଼ ବନ୍ଦ, ରାଜ୍ୟପାଳଙ୍କ ନିକଟରେ ଫେରାଦ ପରେ ଏବେ ବଡ଼ ଧରଣର ଆନ୍ଦୋଳନ କରିବାକୁ ସଜବାଜ ହେଉଛି ବିଜେପି। ରାଉରକେଲାରୁ ସସ୍ମିତା ପୃଷ୍ଟିଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।